ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁନିତାର ସୁନିତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମିଠା ଆମ୍ବ ଆଚାର। ସେଥିପାଇଁ ଆମ୍ବକୁ ଛୋଟ ଛୋଟ କରି କାଟିକି ନେଇଯିବେ ଏବଂ ଆମ୍ବର ଲୁଣ ଏବଂ ହଳଦୀ ସେରିମନି ପାଇଁ ସେଥିରେ ଟିକେ ଲୁଣ ଏବଂ ହଳଦୀକୁ ପକାଇଦେବା। ଭଲକି ପକାଇ ସାରିଲା ପରେ ତାକୁ ଭଲକି ଗୁଦୁଲୁ ଗାଦୁଲୁ କରିକି ଟିକେ ଏହିପରି ଏହିପରି ଟିକେ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ତାଙ୍କ ପ୍ରେମିକ ସୂର୍ଯ୍ୟଙ୍କ ପାଖରେ ତାଙ୍କୁ କିଛି ସମୟ ଛାଡ଼ିଦେବା। ସେ ଯେମିତି ଟିକେ ତାଙ୍କ ପ୍ରେମ ଷ୍ଟାର୍ଟ କଲା ପରେ ତାଙ୍କ ଜାଇରଗୁଡ଼ା କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆରେ ଆରେ, ଆଙ୍କୁ ଭୁଲି ଯାଇଥିଲୁ। ଆଙ୍କୁ ପକାଇ ସାରିଲା ପରେ ଭଲକି ଆକୁ ଟିକେ ଏପଟ ସେପଟ ଏପଟ ସବୁ ଗୁଦୁଲୁ ଗାଦୁଲୁ କରି ଭାଜିକି ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ତାଙ୍କ ଗାଧୁଆ ନିମନ୍ତେ ଟିକେ ତେଲ ଉଷୁମ କରିକି ବାହାର କରିଦେବା। କଲା ପରେ ଏବେ ଆମ ଗୋଡ଼ ମାଉସୀ ଆସିଯାଇଛନ୍ତି ଆମ ଆମ୍ବର ବାହାଘର ନିମନ୍ତେ। ତାକୁ ଟିକେ ସଜବାଜ କରିବେ। ସଜବାଜ ପାଇଁ ଟିକେ ଲେହେଙ୍ଗାଟେ ପିନ୍ଧେଇ ଦେଲେ। ପିନ୍ଧେଇକିନି ଏବେ ତ ମୋର ଗୋଟେ ଗୀତ ମନେ ପଡ଼ୁଛି ଆଉ, ଆମ ଆମ୍ବ ଆଜି ବାହା ହବ, ଯୋଉ ତ ଗୀତ ଗାଉଛି ମୁଁ। ଚାଲନ୍ତୁ ଚାଲନ୍ତୁ, ଦେଖିବା ତାପରେ କ'ଣ ହେଲା। ତାପରେ ଆମ ଗୁଡ଼ ମାଉସୀ ତାଙ୍କୁ ସବୁ ପ୍ରକାରିଆ ନାଲି, ହଳଦୀ, ଧଳା, ମାଟିଆ ସବୁ ପ୍ରକାରିଆ ରଙ୍ଗ ବୋଳି ବାଳି ତାଙ୍କୁ ଟିକେ ସୁନ୍ଦର କରିବା ପାଇଁ ଟିକେ ସଜବାଜ କରିଦେଲେ। ଯାହାହେଲେ ସୁନ୍ଦର ଦେଖାଗଲେ ପୁଣି ଆମ ସୂର୍ଯ୍ୟରାଜ ତାଙ୍କୁ ବାହା ହେବେ ନା ନାହିଁ? ତ ଗୁଦୁଲୁ ଗାଦୁଲୁ କରିକି ସଜେଇ ସାଜେଇକି ତାଙ୍କୁ ଭଲକି ରେଡ଼ି କରିକି ତାଙ୍କୁ ଘାଣ୍ଟି ଘୁଣ୍ଟି ସଜେଇ ଦେଲେ, ଯେମିତି ସେ ଆମର ସୁନ୍ଦର କନ୍ୟା ହେଇଯିବେ। ହେଲା ପରେ ଆଉ କ'ଣ, ରେଡ଼ି ହେଇଗଲା। ଆଉ କ'ଣ, ତାଙ୍କ ବାହାଘର ନିମନ୍ତେ ଗଲେ, ବେଦୀରେ ବସିଲେ ଆଉ ସଜବାଜ ହେଇଛନ୍ତି ତ। ଆଉ କ'ଣ, ବାହାଘର ହବ ଆଉ କ'ଣ। ହଉ, ରହୁଛି, ଟାଟା ସାଙ୍ଗମାନେ।